ଆପଣମାନଙ୍କ ସକାଶେ ଆଜି ଖୁସିରେ ଆନନ୍ଦରେ ଆଉ ଲୋକ ଜନସାଧାରଣଙ୍କ ସକାଶେ ଆଶୀର୍ବାଦରେ ମୋର ସ୍ୱପ୍ନ ଆଜି 7 ଦିନରେ ସଫଳ ହୋଇଛି। ଗୁରୁବାରରେ ଘରେ 11ଟାରେ ପ୍ରବେଶ ହୋଇଛି। ଆଜି ଯା ହଉ ବଡ଼ ଖୁସିର ବିଷୟ, କାହିଁକି ଆମେ କାଲି ଦିଆରାମ ଯାଇଥିଲୁ, ଦିଆରାମ ପାଖକୁ ମାନେ ଲିଖିତ ଆକାରରେ ଦେବାରୁ ସିନିୟର DCM ପାଖକୁ ଆମକୁ ପଠାଇଲେ, 2 ଘଣ୍ଟା କାଳ ବସିକିରି ବୁଝାଇଲେ ଆଉ ବହୁତ ସୁନ୍ଦର ଭାବରେ ଘରଟା କେମିତି ବସେଇବା, ଘର ଭାଙ୍ଗିଦେବାଟା ବଡ଼ କଥା ନାହିଁ, ଘରଟା ବସେଇବା ପାଇଁ ଆମେ ହେଲେ କଥା ହେଲୁ, ସାର୍ ବି କଥା ହେଲେ, ତା'ଥରୁ ଯେତେ ଶୀଘ୍ର ଛୁଟି କ୍ୟାନସଲ୍ କରିବା ମାନେ ଦେଖି ଛୁଟି ତାଙ୍କ ଖାତାରେ ନଥିଲା, କିନ୍ତୁ TT ଅଫିସରେ ତାଙ୍କର ଥିଲା। ହେଲେ TT ଅଫିସରେ ଯେତେବେଳେ ଥିଲା ତାଙ୍କର ମାନେ ତାଙ୍କର କ'ଣ ମାନେ ସେକ୍ରେଟେରୀ ଯିଏ ସିଏ ହେଲେ ମଧ୍ୟ ଡାଇରେକ୍ଟ କହିଲେ ମାନେ ଦେଖିଲା ବେଳକୁ 15 ଦିନ ଛୁଟି ନେଇଛି। ଛୁଟି ନେଲା ଭିତରେ ଆଜ୍ଞା ଦେଖିଲା ବେଳକୁ ଆମେ ଆସି ପହଞ୍ଚୁ ଛୁଟି କ୍ୟାନସଲ୍। ବଡ଼ ଖୁସି ଲାଗିଲା ଆପଣଙ୍କ ମାଧ୍ୟମରେ ଯେଉଁ ଆମ ଝିଅ ଆଜି ଯାଉଛି ଆଉ ତାପରେ ପଦକ୍ଷେପ ନେବେ, ଯେତେ ଶୀଘ୍ର ତା ସ୍ୱାମୀ ଏବେ ଘରକୁ ଆସିବ ଆଉ ଆମର GRP ପିତବାସ ପଣ୍ଡା ଆଉ ଆମର STPO ମୁଁ ବସିବୁ, କୋର୍ଟର ଯେଉଁ କେସ୍ କଥାଟା ସେଇଟା ଆଜି ସମାଧାନ କେମିତି ହବ, ଆଉ ଯେଉଁ ଦୋଷୀମାନଙ୍କୁ କୋଠରୁ ଦଣ୍ଡ ଦେବା ପାଇଁ GRPଙ୍କ ସହିତ ଏବେ କଥା ହେଇକିରି ଆସିଲି, ଆଉ ଝିଅକୁ ସୁରକ୍ଷା ମଧ୍ୟ ଯେମିତି ଦେଉଥିଲେ ତା ସ୍ୱାମୀ ଆସିଲା ବନ୍ଦେ ସୁରକ୍ଷା ଦେବେ, ସେ ଘର ଭିତରେ ରୋଷେଇବାସ କରି ଖାଇବ ରହିବ। ତାପରେ ଆଜ୍ଞା ମୁଁ ତ ଏଇଠି ବସିବିନି, ଏଇଠି ତ ମୋର ଆହୁରି ଅଛି, ସମ୍ବଲପୁର ଯିବି କାଉନସିଲିଂ କରିବା ପାଇଁ, କାଉନସିଲିଂ କରି ଆସିଲା ପରେ ଯିବି ଆଉ ଥରେ, ଗୋଟେ ପଞ୍ଚମାର ଗୋଟେ କେସ୍ ଅଛି ଆଉ କ'ଣ କରିବି, ସେଥିପାଇଁ ମୁଁ ତ ସମସ୍ତଙ୍କ ପାଇଁ ଅଛି ନା ଆଜ୍ଞା, ସବୁଆଡ଼େ ବୁଲିକିରି ସମାଧାନ କରିକିରି ସେଠି ଏବେ ଖୁସି ଲାଗିଲା। କିନ୍ତୁ ଝିଅ ତା ସ୍ୱାମୀ ତା ପୁଅକୁ ଧରିକିରି ନିଶ୍ଚୟ ମିଶିଯିବେ ଯେତେ ଶୀଘ୍ର, ଆପଣଙ୍କ ଆଶୀର୍ବାଦରେ ସମସ୍ତଙ୍କର ତାଙ୍କର ମଙ୍ଗଳ ହେବ ଆଜ୍ଞା।